भी सावित्री मो भी सावित्री सीजन 5। हाय हेलो नमस्कार मु आरजे सनी स्वागत आपण मानकु 91.9 सिद्धार्थ एफएम रो समस्त सोशल हैंडल्स को। तबे आज हेउची गोटिए पवित्र दिन, आज हेउची सावित्री व्रतर पवित्र दिन। तबे मो भलिया गोटिए माने बिना सावित्री वाला सत्यवान तरफ रु आपण मानकु अनेक अनेक शुभेच्छा एवं अभिनंदन। किंतु आजर ये दिन टी आम जमारू एपट सेपट होनी फुल्टो एंटरटेनमेंट खोराक रही आपण कारण पुणी थे 91.9 सिद्धार्थ एफएम आपण नहीं आपर बहुप्रतीक्षित और फेवरेट कार्यक्रम मूवी सावित्री सीजन 5। तेज आज आम सहित अच्छा आपण मान अति फेवरेट और वर्तमान समय सोशल मीडिया छाई गोटे पावरफुल कपल। येस आज मो सहित अच्छा चुलबुली सुंदरी नायिका लिप्सा मिश्र और हजबैंड जी बहुत कम कथ कहते आकाश आचार्य भाई। भाई नमस्कार, बहुत बहुत स्वागत। नमस्कार घरे सो डेफिनेटली जेमती आम घरे सिडुपांक पूजा हुए तो से सब अरेंजमेंट करके आसी एटा एठू इंटरव्यू सारिकी सकाल तो गाधे पाधे नुआ साड़ी आज पिंधिक आसो अलता लगे किरी। सो इंटरव्यू जे सारिकी घर को जीवे तापर पूजा आरंभ हम एंड बही पढ़ा हम एंड पूजा रे कौन कौन दरकार कौन जिनस सब लिस्ट के सब रेडी कर रखी सावित्री बही भी पढ़ा हम। यस मु पढ़ी। अच्छा भाई तुमको प्रश्न पचरा हम आज्ञा फर्स्ट टाइम सत्यवान रूप से आज तुम पूजा पाइब से एक्सपीरियंस टा केमिति लागुछि मु भी छोटोळु देखिछि सत्यवान हबर भारी इच्छा थिला एम क्या है सत्यवान बनूंगा देखी दिली मु तो बहुत वर्ष बाहर रहली बट जब भी घर को आसे सावित्री जब छुट्टी पर मैच करला मैं आसे देखे मम्मी करंती बहुत बड़ा फीलिंग था तो मु पचारे मम्मी की तो नो एसवे तो काई की कराउ छी केला तू बाहर ले उजी ओते कोन तो यस नाउ मोरेटा आजिका डेट रे फर्स्ट सावित्री हबो तो सी पूजा वजा करियो एंड वेरी एक्साइटेड बहुत भल लागछ। भाई आगुरु सावित्री बही गीत सुनिथिबे ना एते भलिक सुननी बट थारे के बेगड़ सुनथली बदे। अच्छा स्टोरी विषय किछ जानि छथि बहुत कि जानि। अच्छा सत्यवान को बंचिया पई जम सहित लड़ी गेले ई लड़ी परिबे लड़ी परिबे काई नै लिप्सा कोन कहबो लड़ी परिबे हाँ लड़ी तो डेफिनेटली पारिबे। इनफैक्ट मत लगे सब सावित्री दुनिया रे सब स्त्री स्वामी को बचाप किसी भी करी करें सब स्वामी स्त्री को बचाप किसी भी करी करें। अच्छा भाई गोटे कथा पचारि कौन टाइम थी प्रथम देखी लिप्सा जो प्रथम स्ट्रक कर ये मेरी बंदी है मान मार डाला फर्स्ट कौटी आखि देखा आमे फर्स्ट बदे देखालु देखा तो हेतलु इवेंट रे गोटे बट आमे ऑफिशियली फर्स्ट डेट रे बसिलु तो सेइ दिन आ आखी यू नो देखि आई एम लाइक 100% श्योर तमे ही आरंभ करथिवो मु तको कहली भाई बते ये दरकार रे लाइफ रे। अच्छा लिप्सा कौन देखितलो भाई को भितरे प्रथमे बहुत वेल स्पोकन बहुत जेन्युइन कथाबार्ता करंती एंड बहुत भलो कथा कहंती आमर कोन माने कथाटा भलो हवा निहति जरूरी आमे मैंने जमी कथ कहूँ सो मत बहुत भल लगे बिहेवियर फर्स्ट डे जब आसते मोपाई गोटे फ्लावर बुके नहीं कि आसते मतलब बहुत भल लगी एंड सब गोटे यूनिक कथ आज पर्यटन मुझे सेयर फ्लावर बुके यूनिक जोटा कि मुझे सेयर करनी झील मानक अनेस्टली कस्मेटिक प्रडक्ट बहुत भल लगे मैंने से विक् पॉइंट एंड फर्स्ट टाइम मतलब जब देखा करें कहते इतनी सारा कस्मेटिक प्रडक्ट मोपे नहींक्की आसते एंड मतलब देखी मुझे यही तो बंदा था। अच्छा भाई जमी कहूल टी पूर्व बर्तमान सोशल मीडिया पर छाइकी अच समस्ते जानते इंडस्ट्री में लिप्सा टी अत्यधिक गपंती चुलबुली सी प्रबल केमी जोड़ीटा केमी मैनेज होती एबे सी कम कथा होची मु अधिक कथा होची एक्चुअली मतलब ले क्वेश्चन पचो था आई वाज लाइक हां मु गपे घरे ये केवल कथा होंती मु सुने। अच्छा यस कोन गप थाए मते सी मते जे पाइली आको ना मते बहुत फलो फील लेला ना बहुत दिन परे ना तो बहुत जी फीलिंग थाए गडे पो मन रे तो जेते सब फीलिंग सी बहुत भले कि सुने जा मन रे चुकु मते सब कुछ कुए लाइफ रे जा जा फील करती जा जा देखी छी जा एक्सपीरियंस छी सब कुए एंड बडा कि सुने बडा कि सी एता फीलिंग के तो मु बहुत कथा बे मु फीलिंग्स बड़ा मुझे जदी गोटे कॉन्सर्ट गली गीत सुनाई में कौन कौन फील करली कौन कौन भले ताकू सब कह पूरा जिबाठ वासी अपन तो सब से मु पूरा इन एंड आउट सब कह दे ये जो फीलिंग था फर्स्ट भाई कहा को शेयर करतलो माने मो बिसरे के कहा को कहितलो तो बिसरे मो सांगो गोट बेस्ट फ्रेंड को कहितली हां
ତାପରେ ଘରେ କହିଥିଲି, ତାପରେ ମୋ ଭଉଣୀ କହିଥିଲି, ବଡ ଭଉଣୀ କହିଥିଲି, ତାପରେ ଘରେ କହିଥିଲି। ତ ଫ୍ଲଣ୍ଟ କରିଥିବ ଭାଇ ହିରୋଇନ ପଟାଲି, ନାଇଁ ସେଥିପାଇଁ ପଟିନଥିଲା। ଲିଷ୍ଟଟା କାହାକୁ ସେୟାର କରିଥିଲ ଫାର୍ଷ୍ଟ? ମୋର ବି ସାଙ୍ଗ ମାନେ ଅଛନ୍ତି, ତାପରେ ମୋ ପ୍ୟାରେଣ୍ଟସ୍କୁ ବି କହିଥିଲି। ବହୁତ ଜଣ ଆଶ୍ଚର୍ଯ୍ୟ ବି ହେଇଥିବେ, ଆଶ୍ଚର୍ଯ୍ୟ ନୁହଁ, ବହୁତ ଜଣ ଆକ୍ଚୁଆଲି ବ୍ୟସ୍ତ ହେଲେ ତୁ ବାହା ହଉନୁ କଣ ପାଇଁ ଏପଟ, ତୁ କାଇଁ ଖୋଜୁନୁ, ତୋର ସବୁ ସାଙ୍ଗସାଥି ମାନେ ଖୋଜୁନି, ତୁ ଖୋଜ। ତ ମୁଁ ଯେତେବେଳେ କହିଲି ସେପଟେ ଖୁସି ହେଲେ, ତୁ ଖୋଜିଛୁ, ଗ୍ରେଟ ବ୍ରାହ୍ମଣ, ୱାଓ, ଆଉ କଣ ଭଲ ପିଲା, ଇଏ ସବୁ ଜିନିଷରେ ସେମାନେ ବହୁତ ଖୁସି ସମସ୍ତେ ହେଇଗଲେ। ସୋ ବାସ୍ ଆଣ୍ଡ ବହୁତ ଇମିଡିଏଟଲି ସବୁ ପ୍ଲାନିଂ ହେଲା, ଆଣ୍ଡ ହଠାତ୍ କିନା ସବୁ ପ୍ଲାନ୍ ହେଲା, ହଠାତ୍ କିନା ମ୍ୟାରେଜ୍ ହେଲା। ବହୁତ ବଢିଆ କିନି ଏଭ୍ରି ସବୁ ଫ୍ୟାମିଲି ବାଲା ଫ୍ୟାମିଲି ବାଲାଙ୍କୁ ଭଲ ପାଏ, ଏଭ୍ରିଥିଙ୍ଗ ବହୁତ ସ୍ମୁଥଲି ଆମର ହେଲା, ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ଯାହାର ମନଟା ସଫା ଥାଏ ନା ତାର ସବୁ କିଛି କାମ ବି ସଫା ସଫା, ସେଇଟା ରିଅଲାଇଜ୍ କଲି ପରେ କି ମାନେ ବାହାଘରରେ ସମସ୍ତଙ୍କ ଘର ତରଫରୁ କିଛି ନା କିଛି ଗୋଟେ କମ୍ପ୍ଲେନ୍ ଥାଏ, ଆମର କୌଣସି ଘର ତରଫରୁ କାହାର କିଛି ବି ନାହିଁ, କମ୍ପ୍ଲେନ୍ ସବୁ ଖୁସି ଖୁସି ସମସ୍ତେ। ଆଣ୍ଡ ବାହାଘରରେ ଗୋଟେ ବି ଜଣା ପଡୁଥିଲା, ୟେସ୍, ଆଣ୍ଡ ବାହାଘରରେ ଗୋଟେ ପ୍ରୋବ୍ଲେମ୍ସ ବି କିଛି ନାହିଁ, କିଛି ଅସୁବିଧା ନାହିଁ, ଭଲରେ ଭଲରେ ବାହାଘର ହେଇଗଲା। ସୋ ଆମେ କେତେବେଳେ ବସିଲେ ଏକାଠି, ଆଙ୍କର ମୋର ଏବେ ବି ଡିସ୍କାମ, ବାହାଘର ସରିଗଲା, ମାନେ ଯୋଉ ଟେନସନ୍ରେ ଥିଲୁ, ମୁଁ ପଚାରିଲା ବାହାଘର ସରିଗଲା, ଅଲ୍ ଓଭର। ଭାଇ ଗୋଟି ଗୋଟି କରି ପଚାରିବି, ଗୋଟେ ଆଇଡିଆଲ ହଜବ୍ୟାଣ୍ଡ ୱାଇଫ୍ ଯୋଡ଼ି ତମ ପାଇଁ କ'ଣ ପ୍ରଥମେ କୁହ ଭାଇ? ଯିଏ ସବୁ ସେୟାର କରିପାରୁଥିବ, ସାଙ୍ଗ ପଡ଼ି, ହଜବ୍ୟାଣ୍ଡ ୱାଇଫ୍ ପଡ଼ି, ବହୁତ କିଛି ସେୟାର କରିପାରୁଥିବ, ମତଲବ ଇମୋସନ୍ସ, ଇମୋସନ୍ସ ଭଲ ପାଇବା, କମେଡ଼ି, ଏଭ୍ରି କାଇଣ୍ଡ ଅଫ୍ ଫିଲିଂ ତମେ ତାଙ୍କ ସହିତ କରିପାରୁଥିବ, ଏଭ୍ରି ଫିଲିଂ। ଲିପ୍ସା ତମକୁ କ'ଣ ଲାଗେ, ହଜବ୍ୟାଣ୍ଡ ୱାଇଫ୍ ଭିତରେ ସିକ୍ରେଟ୍ସ ରହିବା ଦରକାର ନା ନାହିଁ, ଏଭ୍ରିଥିଙ୍ଗ ଓପନ୍? ନାଇଁ ନାଇଁ, ହଜବ୍ୟାଣ୍ଡ ଯୋଉଟା କଲେ ଏକଦମ ଠିକ କଥା, ତା ବାଦ ଆଉ ଗୋଟେ ଦୁଇଟା ଜିନିଷ ମୁଁ ଆଡ୍ କରିବି, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଲୟାଲିଟି, ଦୁଇଟା ନିହାତି ଜରୁରୀ। ଦୁଇଟା ଜିନିଷ ପଚାରିବି, ଦୁଇ ଜଣଙ୍କୁ ଅଲଗା ଅଲଗା। ଓକେ, ଆଗ ପଚାରିବି ଲିପ୍ସା ତମକୁ, ଯଦି ଭାଇନା ବିଜନେସ୍ମ୍ୟାନ୍ ହେଇନଥାନ୍ତେ କ'ଣଟା ଭଲ ହେଇଥାନ୍ତେ? ସେ ବହୁତ ଭଲ ଗୋଟେ ଫୁଟବଲ ପ୍ଲେୟର, ତାଙ୍କର ଗୋଡ଼ର ପ୍ରୋବ୍ଲେମ୍ ଟିକେ ଆକ୍ସିଡେଣ୍ଟ ଗୋଟେ ଛୋଟ ହେଇଥିଲା ବୋଲି ସେ ଖେଳି ପାରିଲେନି, ସେ ବହୁତ ଭଲ ଫୁଟବଲ, ବହୁତ ଭଲ ଫୁଟବଲ ଖେଳନ୍ତି, ଇନଫ୍ୟାକ୍ଟ ବହୁତ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇଛନ୍ତି ବି ସ୍କେଟିଂରେ, ସ୍କେଟିଂରେ ଆଣ୍ଡ ଫୁଟବଲରେ ବି। ଆଚ୍ଛା ଭାଇ, ଲିପ୍ସା ଯଦି ହିରୋଇନ୍ ନ ହେଇଥାନ୍ତେ କ'ଣଟା ଭଲ ହେଇଥାନ୍ତେ? ସିଏ ବହୁତ ପୋଲାଇଟଲି ସମସ୍ତଙ୍କୁ ବହୁତ କିଛି ଜିନିଷ ବଢାଇକି ବୁଝେଇ ଦିଏ, ତ ମତେ ଲାଗୁଛି ସେ ବହୁତ ଭଲ ପ୍ରଫେସର ଆଣ୍ଡ ଟିଚର ବଢିଆ ହେଇପାରିଥାନ୍ତ। ମୁଁ ମାଷ୍ଟର୍ସ ଯେହେତୁ କରିଛି ଓଡ଼ିଆରେ, ମତେ ଅଫର୍ ବି ଥିଲା, ମାନେ ଦେଖୁଛନ୍ତି ତ କେତେ ସୁନ୍ଦର, ସିଏ କହୁଛନ୍ତି ହଁ ହଁ, ସିଏ କହୁଛନ୍ତି ହଁ ହଁ, ଦୁଇଜଣଙ୍କ ଭିତରେ ଏକମତ, ମୁଁ ଏଠି କାହିଁ ବସିଛି। କିଛି ଗୋଟେ ଲଭଲି ମେମୋରି ଭାଇ ସେୟାର କରନ୍ତୁ, ବାହାଘର ପୂର୍ବର ହଉ କି ବାହାଘର ପରର ହଉ। ଆଚ୍ଛା, ଏଇଟା ବୋଧେ ଆମେ କାହାକୁ କହିନୁ, ଶୁଣିବି, ହଁ ସରପ୍ରାଇଜ୍ ବି ଥିଲା, ଲିପ୍ସା ବି କହିଲା କେବେ କାହା କିଛି କହିବନି, ବଟ୍ ଆଇ ଥିଙ୍କ ଫୁଲ ଭାବିଲେଣି, କାହିଁ କୁହନି କୁହନି, ଆଇ ଥିଙ୍କ ରୋଜ୍ ଧରିକି ଡିରେ ତଳେ ପ୍ରପୋଜ୍ କରିଛି ସିଏ। ଆଚ୍ଛା ଆଚ୍ଛା, ହଁ ସେଇଟା ଠିକ କୁହନ୍ତୁ, ସେଇଟା ସେଇଟା ତ ସେଇଟା ସିଏ କରିଥିଲା। ଆଣ୍ଡ ଆମେ ବୁଲାଲି କରୁଛୁ, ଗପସପ ମାରୁଛୁ, ଇଏ କରୁଛୁ, ସିଏ ଫ୍ଲାୱାର ନେଇକି ଆସିଲା, କହିଲା ମୁଁ ଆଜି ବହୁତ ଖୁସି ଅଛି। ମୁଁ କହିଲି କ'ଣ ହେଲା? ତ ୟୁନୋ ସିଏ ତଳେ ଆଣ୍ଠୁରେ ବସିଲା ଆଣ୍ଡ ପ୍ରପୋଜ୍ କଲା, ଆଇ ୱାଜ୍ ସରପ୍ରାଇଜ୍, ମୁଁ କହିଲି ସିଏ କଲା, ତ ବହୁତ ବଢ଼ିଆ ଲାଗିଲା, ଆଇ ଫେଲ୍ ରିଅଲି ଗୁଡ୍, ଆଣ୍ଡ ଲାଗିଲା କି ୟୁନୋ କି ହା ସି ଲଭ୍ସ ମି ଏ ଲଟ୍, ବହୁତ ଭଲ ଲାଗିଲା, ଆଣ୍ଡ ୟୁନିକ୍ ଏକ୍ସପିରିଏନ୍ସ ଫର୍ ମି। ଲିପ୍ସା କିଛି ଗୋଟେ ସେମିତି ଭଲ ମେମୋରି, ବାହାଘର ପୂର୍ବର କି ପରର? ସେଇଟା ତ ସବୁଠୁ ବେଷ୍ଟ ମେମୋରି ଥିଲା, ତା ବାଦ ସେ ରୋଜ୍ ବାଲା ଦିନ ମତେ ବି ସବୁଠୁ ବେଷ୍ଟ ଲାଗିଥିଲା। ଆଣ୍ଡ ତାର ରିଜନ୍ ବି ମୁଁ କହୁଛି, ସେ ତ ଖାଲି ରୋଜ୍ଟା ଆମେ ଦେଲୁ ବୋଲି ମୁଁ କହିଛି, ମାନେ ଆମ ଭିତରେ ଝିଅ ପିଲାର ସବୁଯାକ କାମ ସେ କରନ୍ତି, ପୁଅ ପିଲା ସବୁଯାକ କାମ ମୁଁ କରେ। ଲାଇକ୍ ଝିଅ ପିଲାମାନେ ଟିକେ ଯୋଉ ମେକଅପ୍ ନେବେ ଟାଇମ୍ ଲାଗନ୍ତି, ଇଏ ବେଶୀ ଟାଇମ୍ ଲଗାନ୍ତି, କ'ଣ ପିନ୍ଧିବେ, କ'ଣ ମ୍ୟାଚିଂ, ମେକଅପ୍ ନିଅନ୍ତିନି, ମ୍ୟାଚିଂ କୋଉ ସୁଜ୍, ମ୍ୟାଚିଂ କୋଉ ସକ୍ସ, ମ୍ୟାଚିଂ କୋଉ ଜିନ୍ସ, ମ୍ୟାଚିଂ କୋଉ ସର୍ଟ, ମାନେ ଆକ୍ଚୁଆଲି ଯୋଉ ହିରୋ ମାନେ ଯେମିତି ଆମର ଦେଖାଯାଏ ରିଅଲ ଲାଇଫ୍ରେ ଗୋଟେ ଲାଇଫ୍ ମେଣ୍ଟେନ୍ କରିବା, ସିଏ ଆକ୍ଚୁଆଲି ହିରୋ, ସିଏ ସେମିତି ହିଁ ଲାଇଫ୍ ମେଣ୍ଟ, ମାନେ କ'ଣଟା ପିନ୍ଧି ମ୍ୟାଚିଂ, କ'ଣଟା ଇଏ, ସେ ଜିମ୍କୁ ବି ତାଙ୍କ ଷ୍ଟ୍ରାପ୍ ମ୍ୟାଚିଂ, ତାଙ୍କର ପ୍ୟାଣ୍ଟ ମ୍ୟାଚିଂ, ତାଙ୍କ ସକ୍ସ ମ୍ୟାଚିଂ ସବୁ ହବା ଦରକାର, ପରଫେକ୍ଟ ହବା ଦରକାର। ସୋ ଏଇଗୁଡ଼ା ଯୋଉ ଝିଅ ପିଲାମାନେ ବେଶୀ କରନ୍ତି, ତେଣୁକରି ଯଦି ଝିଅ ପିଲା କାମ ସେ ବେଶୀ କରିଦେଉଛନ୍ତି, ମୁଁ ପୁଅ ପିଲାଙ୍କର ପ୍ରପୋଜ୍ଟା ମୁଁ କରିଥିଲି। ଆଚ୍ଛା ଠିକ୍ ଅଛି, ମ୍ୟାଚିଂଟା ଭାଇ ନିଜେ କରନ୍ତି ନା ଦାୟିତ୍ୱଟା ଏବେ ଆପଣ? ଆଗରୁ ମୁଁ କରିଥିଲି, ତାପରେ ଏବେ ତାକୁ ପଚାରୁଛି, ଏବେ ଏବେ ଥରେ ପଚାରନ୍ତିନି, 20 ଥର ପଚାରନ୍ତି। ଏଇଟା ଭଲ ଲାଗୁଛି, ଏଇଟା ଆଜି ବି ପିନ୍ଧିକି ଆସିବ 4 ଥର, ଏଇଟା ପିନ୍ଧିନ ସେଇଟା ସେଇଟା। ବହୁତ ଗୁଡ଼ାଏ ପ୍ରମିସେସ ଭଲ ପାଇବା ସମୟରେ ହେଇଥାଏ, ବହୁତ ସମୟରେ ସେଇଟା ବାହାଘର ପରେ ହୁଏନି, ମାନେ 30-40 ବର୍ଷ ପରେ ବି ଯଦି ଗୋଟେ ସକ୍ସେସଫୁଲ ମ୍ୟାରେଜ୍ ପରେ ବି ବହୁତ ଜଣ କୁହନ୍ତି ଆଙ୍କୁ ବାହାଘର ମୁଁ ବସ୍ତୁଛି, ଆମ ଘରେ ବି ଆମେ ଦେଖିଛେ। ତେବେ ଏମିତି କିଛି ଅଛି ଯୋଉଟା ବାହାଘର ପୂର୍ବରୁ ଥିଲା, ଏବେ କିନ୍ତୁ ସେଇଟା ନାହିଁ, ପରିବର୍ତ୍ତନ ହେଇଯାଇଛି ଦି ଜଣଙ୍କ ଭିତରେ? ଭଲ ଥିଲା ପଚାରିବି, ଏବେ ସେତେବେଳେ ଥିଲା, ଏବେ ନାହିଁ। ହଁ ମୁଁ ସେତେବେଳେ ବହୁତ ମିସ୍ କରୁଥିଲି, ଏବେ ଆଉ ମିସ୍ କରୁନି, ଏବେ ସେ ମୋ ପାଖରେ ଅଛି। ଏଇଟା ଡିପ୍ଲୋମାଟିକ୍ ଆନ୍ସର ଦେଇ ଖସି ଯାଉଛ ଭାଇ,
ଲିପ୍ସା ଏମିତି କିଛି ଯୋଉଟା ଭାଇଙ୍କ ଭିତରେ ଥିଲା ଏବେ ପରିବର୍ତ୍ତନ ହେଇଯାଇଛି? ଆଗରୁ ମୁଁ ସବୁବେଳେ ସକାଳୁ ଉଠିଲେ ଗୁଡ୍ ମର୍ଣ୍ଣିଂ ୱିସ୍ କରେ, ମେସେଜ କରେ ହ୍ୱାଟ୍ସଆପ୍ରେ, ସେମାନେ ଗୁଡ୍ ମର୍ଣ୍ଣିଂ ଲେଖନ୍ତି, ଏବେ ନୋ ମେସେଜ, ଆମର କନ୍ଭରସେସନ୍ ଥିବ, ଦିନ ଦିନ ତ କିଛି ନଥିବ। ଆଣ୍ଡ ଆଗରୁ ଏଭ୍ରି ଡେ ସେ ମୋତେ ଏତେ ଦୂର ତାଙ୍କ ଘରଠୁ ମୋ ଘର ଡେଲି ଦେଖାବାକୁ ଆସନ୍ତି, ମୋତେ ନିଅନ୍ତି, କେଉଁଠି ଖୁଆନ୍ତି ପିଆନ୍ତି, ବୁଲାନ୍ତି କି କଫିଟେ ପିଅନ୍ତି, ପୁଣି ଘରେ ଛାଡ଼ିକି ପୁଣି ଯାଆନ୍ତି। ଏବେ ସେଇଟା ଆଉ ନାହିଁ, କେବେ କେବେ ନିଜେ ଘରୁ ରେଡ଼ି ହେଇକି ପଳ କହୁଛନ୍ତି ତୁ ବସ୍ତା ଘରେ, ମୁଁ ଗୋଟେ କଫି ପିଇକି ଆସୁଛି, କହିବି ପାରେ। ମୋର କାମ ସରୁଛି, ମୋତେ ଇଭିନିଂ ହେଇଗଲା, ପଚାରିବେ କଣ ଥିଲା ଆଗରୁ ଏବେ ନାହିଁ। ମୁଁ ଆଗରୁ ବହୁତ ଟ୍ରାଭେଲ, ଆମେ ସିଏ ତାର ମୋ ଡିଷ୍ଟାନ୍ସ ଘରର ବହୁତ ଦୂର, ତ ମୁଁ ବହୁତ ଟ୍ରାଭେଲ କରିକି ଯାଏ, ତ ମୋ ସିଏ କୁହେ ତମେ ଏତେ ଦୂର ଟ୍ରାଭେଲ କରି ଆସିଲ, ତାକୁ ପୁଣି ବୁଲାଇ ପୁଣି ତାକୁ ଛାଡ଼ିକି ପୁଣି ଯାଏ। ସେ କହିଲା ମୋତେ ଥରେ କହିଲା କି ତମେ ଏତେ ଟ୍ରାଭେଲ କରି ଆସିଲ ମୋତେ ଏତେ ଭଲ ଲାଗୁନି, ଗୋଟେ କାମ ବାହାଘର ପରେ ଯେଉଁ ଟ୍ରାଭେଲ ପଇସା ପଞ୍ଚିବ ମୋତେ ଦେଇଦେବ, ମୁଁ ତାକୁ ସପିଂ କରିଦେବି। ଏବେ ସେଇଟା ଅଛି, ଗୋଟେ ରାପିଡ୍ ଫାୟାର ଟାଇପ୍ର ଖେଳିବା କିଛି। ଓକେ ଓକେ, ଦୁଇ ଜଣଙ୍କ ଭିତରୁ ଜଣେ ଜଣେ କହିବେ, ଲଭ୍ରେ କିଏ ବେଟର, କାହାକୁ ଅଧିକା ନମ୍ବର ମିଳିବ, ଲିପ୍ସା ତମକୁ ନା ଭାଇଙ୍କୁ? ମତେ ଭାଇ, ଇଜ୍ ଇଟ୍ ଟ୍ରୁ? ଇଜ୍ ଇଟ୍ ଟ୍ରୁ? ଓକେ ଭାଇ, ଗୋଟେ ବଡ ଭଲ ଫୁଡି କିଏ? ଆମେ ଦୁଇ ଜଣ ଯାକ। ହଁ ୟେସ୍, ଦୁଇ ଜଣ ଆଗରୁ ସେ ବହୁତ ଖାଉଥିଲେ, ମୋ କ୍ୱାଣ୍ଟିଟି କମ୍ ଖାଏ ବଟ୍ ସବୁବେଳେ ଖାଏ। ନା ଆକ୍ଚୁଆଲି କହିବି, ସି ଅଧିକା ଫୁଡି। ଆଚ୍ଛା, ସି ଅଧିକା। ଆଚ୍ଛା, ହୁ ଇଜ୍ ନଟ୍ ଏକ୍ସପ୍ରେସିବଲ? ଲିପ୍ସା ମିଶ୍ର। ଏକ୍ସପ୍ରେସ୍ କରିପାରନ୍ତିନି କ'ଣ? ହଁ, ସମସ୍ତଙ୍କୁ ସେଟା ଆଶ୍ଚର୍ଯ୍ୟ ଲାଗିବ, ମାନେ ମୁଁ ରିଲ୍ରେ ଯେତେ ମୋତେ ସ୍କ୍ରିପ୍ଟ ଦେବେ ମୁଁ କହିଦେବି, ରିଅଲ୍ ଲାଇଫ୍ରେ ଏକ୍ସପ୍ରେସ୍ କରିବା ଟିକେ ଡିଫିକଲ୍ଟ ମୋ ପାଇଁ, ମୁଁ କହିପାରିନି। ମୋତେ କ'ଣ ଟିକେ କହିଦେବ ମୁଁ କାନ୍ଦିବି, ମୁଁ କହିପାରିବି, ସେ ପଚାରିବେ କାହିଁ କାନ୍ଦୁଛୁ, କହିପାରିନି, ମୋ ଦେହ ଖରାପ ମାନେ ହବ କ'ଣ ଲାଗୁଛି, ମୁଁ କହିପାରିବିନି, ମୁଁ କିଛି କହିପାରିବି। ୟା ପାଇଁ କିଛି କ୍ୟାପ୍ସୁଲ୍ ଦେବେ? ସିଏ ଯେବେ ମୁଁ କେମିତି ଜାଣେ ସିଏ ଆଜି ତାର ମନ ବହୁତ ଖୁସି ଅଛି, କିଛି କହିପାରେନି, ସେ ବହୁତ ହସ୍ତ ମୁଁ ଜାଣେ ତା ମନ ଆଜି ଖୁସି ଅଛି, ଏକ୍ସପ୍ରେସ୍ କିଛି କରେନି, କିନ୍ତୁ ବହୁତ ଖୁସି ଥାଏ। ଭଲ ସିଙ୍ଗର କିଏ ଦୁଇ ଜଣଙ୍କ ଭିତରୁ? ସି ହାଜ୍ ଟୁ ବି। ଭାଇ ଗୀତ ଗାଆନ୍ତି? ଭାଇ ପ୍ଲିଜ୍ କେବେ ଗାଇନାହାନ୍ତି ଗୋଟେ ଲାଇନ୍ ଯଦି ବୋଲେଇ ପାରିବେ, ଭାଇ ଗୋଟେ ଗୀତ, ଆଜି ସାବିତ୍ରୀ, ଆଜି ମୋ କଥା ରଖିବାକୁ ପଡିବ, ଆଜି ଗୋଟେ ଲାଇନ୍ ସାବିତ୍ରୀ ପାଇଁ, ଲୋକ ବହୁତ ଶୁଣୁଛନ୍ତି ରେଡିଓ, କାଇଁ ଚାହୁଁଛନ୍ତି ରେଡିଓ ବନ୍ଦ କରିଦେବେ, ଗୋଟେ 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 ଲାଇନ୍ ଖାଲି। ହୁ ଇଜ୍ ଅ ବେଟର୍ କୁକ୍? ଆମେ ଦୁଇ ଜଣଙ୍କୁ ଆସେନି, ମୋର ସର୍ଭାଇଭାଲ୍ ଇନ୍ଷ୍ଟିଙ୍କ୍ଟ, ମୁଁ ଭାତ ଡାଲି ମ୍ୟାଗି ଲେମ୍ବୁ ପାଣି ବଞ୍ଚିଯିବି, କିନ୍ତୁ ଏମିତି କୁକ୍ ବହୁତ ବଢିଆ କରେନି, ବଟ୍ ସିଏ ତ କରିଥିଲେ, ଥରେ କରିଥିଲେ, ଖିରି ଫିରି ବହୁତ କରିଥିଲା, ବଢିଆ କରିଥିଲା, ଖିରି ଆଣ୍ଡ ମିଠା କରିଥିଲା, ବଟ୍ ନର୍ମାଲ ରେଗୁଲାର କୁକ୍ କରିନି କେବେ। ଆଚ୍ଛା, କ'ଣଟା ଭଲ କରନ୍ତି ବହୁତ ଅତ୍ୟଧିକ ଯୋଉଟା ଭଲ ଲାଗେ? ପନିର ଖିରି କରିଥିଲେ ବଢିଆ। ଭଲ ସ୍ପିକ୍ କି କରେ? ବେଟର୍ ସ୍ପିକର? I think I'm a good speaker. No business ho bhai, ho bas eta. Mu se line re achi. Lipsa upas kari chanti. Okay. Emiti kebe jodi mauka padla Lipsa ko pai upas kari paribe? Bilkul. Kon pai upas ta kale kon ta fayda miluchi? Aji bi karchi, sidhal khaibo musil khaibi. Acha. Mai eta kete barsha chalibo na eta nua nua hue? Nai, janni hei pare nua nua ki chali paru. Se kali mu pachoti tame ke fasting karchi ki se kothile mu sabu jagar pray kare. Acha. To se aguru hi karanti. Navratri jagar. ଆଚ୍ଛା ଭାଇ, ଆଉ ଟିକେ କଥା ପଚାରିବି, ମୋର ବି ବହୁତ ଶୀଘ୍ର ବାହାଘର ହବାର ଅଛି, କ'ଣଟା ଆଡଜଷ୍ଟ କରିବାକୁ ପଡେ ବାହାହେଲେ? ଆଡଜଷ୍ଟ ତ ବହୁତ କରିବାକୁ ପଡେ ମୁଁ ଶୁଣିଛି, ବଟ୍ ଲିପ୍ସାକୁ ବାହାକି ମୁଁ କିଛି ଆଡଜଷ୍ଟ କରିନି, ମୁଁ ଯେମିତି ସେମିତି, ମୋତେ ସେମିତି ଭଲ ପାଏ। ଆଚ୍ଛା, ଲିପ୍ସା କ'ଣ ଆଡଜଷ୍ଟ ଆକ୍ଚୁଆଲି କରିବାକୁ ପଡେ ଯେମିତି ଭଲ ଭାବରେ ଆଗେଇ ଚାଲିବ ଗାଡ଼ି? ଫର୍ ଏ ଗର୍ଲ ତ ତାକୁ ତ ଘର ଛାଡ଼ିକି ଆସିବାକୁ ପଡିବ, ସୋ ପ୍ରଥମ ପ୍ରଥମେ ଡେଫିନେଟ୍ ଅଲଗା ଜାଗାକୁ, ଆମେ ଅଲଗା ହୋଟେଲକୁ ଗଲେ ଆମକୁ ଆଡଜଷ୍ଟ କରିବାକୁ ପଡେ, ତେଣୁ ଆମେ ପର୍ମାନେଣ୍ଟଲି ଗୋଟେ ଘରକୁ ଯାଉଛୁ, ସେଇ ଆଡଜଷ୍ଟମେଣ୍ଟକୁ ଆମେ ଆଡଜଷ୍ଟମେଣ୍ଟ ନେବାନି। ତା ବାଦ ଆମେ ଏମିତି ଭାବିବାନି କମ୍ପ୍ଲିକେଟେଡ୍ ହେଇକି ଲାଇଫ୍କୁ ମୋତେ ଆଡଜଷ୍ଟ କରିବାକୁ ପଡିବ, ମୋତେ ଇଏ କ'ଣ କହିବେ, ମୋତେ ସେ ସେମିତି ନାହିଁ, ତମେ ଯେମିତି ଅଛ ସେମିତି ରୁହ, କିଛି ଆଡଜଷ୍ଟ କରିବାକୁ ପଡ଼ିବନି। ଲାଇଫ୍ରେ ପ୍ରତ୍ୟେକଟା ମୋଡ଼ ଡିଫରେଣ୍ଟ ଡିଫରେଣ୍ଟ ଆସିବ, ଆମ ଘରେ ବି ପ୍ରୋବ୍ଲେମ୍ସ ହୁଏ, ଏକା ସାଙ୍ଗରେ କଂସା ବାସନ ହେଲେ ବାଜେ, ବାହାରେ ବି ଏକା ସାଙ୍ଗରେ କଂସା ବାସନ ହେଲେ ବାଜିବ, ଆଗକୁ ଏମିତି କୁଲି ଆଉ ବହୁତ ଖୁସିରେ ଆମକୁ ଯିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟେ ଟିପ୍ସ ମିଳିଛି କି, ୟୁ ନୋ ଆଡଜଷ୍ଟରେ ଯଦି ମୁଁ କହିବି, ମୋତେ କୁହାଯାଇ କି ରୁମ୍ ଟିକେ ସଫା ରଖିବାକୁ ବହୁତ ଜରୁରୀ, ରୁମ୍ ଏପଟ ସେପଟ ଜିନିଷ ପଡ଼ିନଥିବ, ରୁମ୍ ଟିକେ ବଡ଼ାଗିନ୍ର, ମୁଁ ସେଟା ଆଗରୁ ବି କରେ, ବଟ୍ ଏବେ ଆହୁରି ବଡ଼ାଗିନ୍ କରୁଛି। ଭାଇ ଆଉ ଟିକେ ଭଲ ମଜାଦାର ସେଗମେଣ୍ଟ ଟିଏ ମୁଁ ରଖିଛି। ଆଜ୍ଞା, ଏତେ ଦିନ ହେଲାଣି ଲିପ୍ସାଙ୍କୁ ଷ୍ଟଡି କରିସାରିଥିବେ, ଲିପ୍ସାଙ୍କର ଗୋଟିଏ ଭଲ ଅଭିନୟଟା ଆପଣ କରିକି ଦେଖେଇବେ, 10 ସେକେଣ୍ଡର ବି ହଉ, ଆପଣ ଲିପ୍ସା ହେବେ, ସିଏ ଆକାଶ ଭାଇ ହେବେ,
ମୁଁ ତ ଦୁନିଆରେ ସବୁଠୁ ସୁନ୍ଦର ବଢିଆ ଲାଗୁଛି। କୌଣସି ଗୋଟେ ଭଲ ଗୁଣ ଆଗ ଲିପ୍ସାଙ୍କର କୁହନ୍ତୁ ଗୋଟାଏ। ସି ଇଜ୍ ଭେରି କେୟାରିଂ, ସିଏ ତା ଫ୍ୟାମିଲିରେ, ତା ଫ୍ୟାମିଲି ବହୁତ ବଡ଼, ତା ଫ୍ୟାମିଲିରେ ବୟସ୍କ ଲୋକ, ତା ଏଜ୍ ଭାଇ ଭଉଣୀ, ତା ଜିଜୁ, ତା ଛୁଆମାନେ, ସିଏ ତା ଫ୍ୟାମିଲି ସେମିତି କେୟାର କରି ଆସିଛି। ଆଣ୍ଡ ସି ଇଜ୍ ଡୁଇଙ୍ଗ୍ ଦ ସେମ୍ ଫର୍ ମାଇ ଫ୍ୟାମିଲି, ସି କେୟାର୍ସ ଫର୍ ଏଭ୍ରିବଡି। ସୋ ସି ଇଜ୍ ୟୋର୍ ସାବିତ୍ରୀ, ସି ଇଜ୍ ମାଇ ସାବିତ୍ରୀ। ଲିପ୍ସା, ତାଙ୍କର ଗୋଟିଏ ଭଲ ଗୁଣ, ସି ମୋତେ କ'ଣ କେୟାରିଂ କହିଲେ ମୁଁ ଜାଣିନି, ମୁଁ ଏଇଟା ତାଙ୍କ ପାଇଁ କହିବା କଥା। ଏଇ ତ ଦୁଇ ଜଣ ଯାକ, ଦୁଇ ଜଣ ପାଇଁ ଆଜି ଥୋଡ଼ା ମିଠା ନେଇକି ଆସିଛ ଆଉ। ନାଇଁ ନାଇଁ ନାଇଁ, ସେ ଆକ୍ଚୁଆଲି ମୁଁ କେୟାରିଂ ନୁହଁ, ମୁଁ ଟିକେ ଡେମକିଆଟା, ମୁଁ ଟିକେ ଅଳସୁଆ କେବେ କେବେ ହେଇଯାଏ, କି କେବେ କେବେ ମୋତେ ଭଲ ଲାଗେ ଦେହ, ମୁଁ ଶୋଇପଡ଼େ। ସେ ସବୁବେଳେ ଟାଇମ୍ ପରଫେକ୍ଟ ଥାନ୍ତି, ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଜି ଯାଏ ଏମିତି ମୁଁ ତାଙ୍କୁ କେବେ ଦେଖିନି ସେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଖାଇ ନ ମାରିକି ଖାଇଛନ୍ତି। ସେ ସକାଳୁ ଉଠିକି ଜିମ୍ ଯିବେ, ସବୁବେଳେ 11:30 ଭିତରେ ତାଙ୍କ କାମ ସାରି ଗାଧେଇବେ, ତା ଠାକୁରଙ୍କୁ ମୁଣ୍ଡିଆ ମାରିବେ, ତାପରେ ଯାଇକି ପାଟିକି ଗୋଟେ ଦାନା ନେବେ। ସେଟା ଗୋଟେ ବହୁତ ଭଲ ଗୁଣ। ଆଉ ସବୁବେଳେ ମାମାଙ୍କୁ ଉଠିକି ହକ୍ କରିବା, ତାଙ୍କୁ କେସ୍ କରିବା, ମାମାଙ୍କ କଥା ବୁଝିବା, ପାପାଙ୍କ କଥା ବୁଝିବା, ସମସ୍ତଙ୍କ ରାଗି ଯାଆନ୍ତି କିନ୍ତୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। କୌଣସି ଗୋଟେ ଖରାପ ଗୁଣ ଯେଉଁଟା ଲିପ୍ସାଙ୍କର ବାହାର କରିବାକୁ ଚାହୁଁଥିବେ? ଯେମିତି ମୁଁ, ମୋତେ ଭଲ ଲାଗେ ନା, ତମେ ସବୁ ସକାଳୁ ଉଠି ସବୁ ୱାକ୍ ଆଉଟ୍ କରିଦେଲ, ଜିମ୍ ଫିମ୍ ପଳେଇଲ, ଗାଧେଇ ବାଧେଇକି ଖାଅ, ତାହାର କ'ଣ ଜିମ୍ ୱାକ୍ ଆଉଟ୍ କରିଦେଲେ ବହୁତ ଭୋକ ଲାଗେ, ସେ ନ ଗାଧେଇକି ମୋତେ ଖାଇଦେବି, ମୁଁ ଦେଖିଲି ବୋଲି ତୁ ଗୋ ଫ୍ରେଶନ୍ ଅପ୍, ମୁଣ୍ଡିଆ ମାର, ତାପରେ ଖା। ସେ ଗୋଟେ ଜିନିଷ ଖାଲି ଚେଞ୍ଜ କରିବାକୁ ଚାହିଁବି, ନହେଲେ ଆଉ କିଛି ନାହିଁ। ଭାଇଙ୍କର ଏମିତିଆ କିଛି ଗୋଟେ ଗୁଣ, ରାଗି ଟିକେ ଟିକେ ନା ବହୁତ ବହୁତ, ମୋତେ ଦେଖିକି ଲାଗୁଛି ମୁଁ ରାଗି ବୋଲି। ଭାଇ କୋଉ କଥାରେ ରାଗ ଲାଗେ, କୋଉ କଥାରେ ରାଗି ଯାଆନ୍ତି? ଛୋଟ ଛୋଟ କଥାରେ ରାଗି ଯାଆନ୍ତି, ବଡ଼ କଥା ତ ଏମିତି କିଛି, ଛୋଟ ଛୋଟ ରାଗି ଯାଆନ୍ତି। ସିଏ ଖାଲି ମୋ ଉପରେ ରାଗନ୍ତିନି, ସମସ୍ତଙ୍କ ଉପରେ। ଘରେ ସିଏ ଆସିଲା ମାନେ ଘରେ ଆମେ ସବୁ ଯୋଉ ପୋଲିସ ଚୋର ମାନେ ଛିଡ଼ା ହେଇଥାନ୍ତି, ପୋଲିସ ଟଡଂ ଟଡଂ ଡଣ୍ଡା ଧରିକି ବୁଲେ। ଯଦି ନହେଲେ ମୁଁ କୁହେ କାହିଁକି ସବୁ କରାଇନି, ମୁଁ କହିକି ଯାଇଥିଲି ସବୁ କରିବା ପାଇଁ, ତ ମୁଁ ଦେଖେ ଠିକ୍ ଟାଇମ୍ରେ ସବୁ ଠିକ୍ ଜିନିଷ ସବୁ ହେଇଛି କି ନାହିଁ ଫର୍ ଏଭ୍ରିବଡି। ଓକେ, ସମସ୍ତଙ୍କ ଧ୍ୟାନ ରଖେ ତ ସେଇଆ। ବ୍ୟାଚଲର ଜୀବନଟା ଟିକେ ଅସ୍ତବ୍ୟସ୍ତ ହେଇକି ଥାଏ, ବ୍ୟାଚଲର ଜୀବନଟା ଭଲ ଥିଲା ନା ଏବେ ମ୍ୟାରେଡ୍ ହେଇକି ଭଲ ଲାଗୁଛି? ମୋର ଦୁଇଟା ଭଲ ଥିଲା ଆଜ୍ଞା। ଷ୍ଟୁଡ଼ିଓରେ ଅଛନ୍ତି, ବହୁତ ଏକୁଟିଆରେ ଆପଣ ପ୍ରପୋଜ୍ କରିଛନ୍ତି, ଆଜି ସତ୍ୟବାନ ସାବିତ୍ରୀଙ୍କୁ ଗୋଟେ ପ୍ରପୋଜ୍ କରିବେ, କେମିତି ପ୍ରପୋଜ୍ କରିବେ? ୱିଲ୍ ବି ମାଇ ବେଷ୍ଟ ଫ୍ରେଣ୍ଡ, ୟୁ ନୋ, ତାଠୁ ବଡ଼ ଜିନିଷ ଏ ଦୁନିଆରେ ନାହିଁ। ମୋତେ ଲାଗେ ମା ବାପା ବି ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ଥାନ୍ତି, ଭାଇ ଭଉଣୀ ବି ବେଷ୍ଟ ଫ୍ରେଣ୍ଡ ଥାନ୍ତି। ଏଭ୍ରି ରିଲେସନ୍ ଇଜ୍ ଆବାଉଟ୍ ବିଙ୍ଗ୍ ଫ୍ରେଣ୍ଡ ଆଣ୍ଡ ବେଷ୍ଟ ଫ୍ରେଣ୍ଡ, ସୋ ୱିଲ୍ ବି ମାଇ ଦ ବେଷ୍ଟ ଇଜ୍ ଦ ବେଷ୍ଟ ଇଜ୍ ଫ୍ରେଣ୍ଡ ଫର୍ ଦ ରେଷ୍ଟ ଅଫ୍ ୟୋର୍ ଲାଇଫ୍। ମୁଁ ଟ୍ରାଏ କରିବି ବେଷ୍ଟ ଫ୍ରେଣ୍ଡ ହେବା ପାଇଁ ଆଉ। ଓ ଭାଇ, ମେରେ ଲାଇଫ୍ ମେ ବି କୋଇ ଏସି ବନ୍ଦି ଭେଜ ଦେ, ମିଲେଗି ତଭି ତ। ଆଚ୍ଛା, ବହୁତ ବଢ଼ିଆ ଲାଗିଲା କଥା ହେଇକି। ଯାହା ହଉ, ମୋ ସାବିତ୍ରୀଟା ବଢ଼ିଆ ହେଇଗଲା, ମୁଁ ବହୁତ ଗୁଡ଼ା ବଢ଼ିଆ ଟିପ୍ସ ପାଇଲି। ଥ୍ୟାଙ୍କ ୟୁ। ରିଲେସନଟାକୁ କେମିତି ଆମେ ବରକରାର ରଖିବା? ଲିପ୍ସା ଆଗରୁ ଯାହା କହିଥିଲା, ୟୁ ହାଭ୍ ଟୁ ବି ଭେରି ଅଣ୍ଡରଷ୍ଟାଣ୍ଡିଂ, ଭେରି ଲୟାଲ ଆଣ୍ଡ ଶେୟାରିଂ। ଭାଇ, ସମ୍ ମୋମେଣ୍ଟସ୍ ଟିକେ ବେଶୀ ହେକ୍ଟିକ୍ ହେଇଯାଏନି ତୁମକୁ ଲାଗେନି? ହଁ, ଦେର୍ ଆର୍ ଟାଇମ୍ ଟୁ ଡୁ ଦେନ୍, ଦେର୍ ଆର୍ ଟାଇମ୍ସ ୟୁ ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ କି ନୋ, ଯଦି ଯେମିତି ଲିପ୍ସା କେବେ ୟୁଜୁଆଲି ରାଗେନି, କେବେ ରାଗିଆ ଦେଖିନି କେବେ ଦେଖିନି, ବଟ୍ ଆ ଟାଇମ୍ସ ଇଫ୍ ସି ଡଜ୍, ମୋତେ ସେଇ ଟାଇମ୍ରେ ଚୁପ୍ ରହିବାର ଅଛି, ସମସ୍ତଙ୍କୁ ଚୁପ୍ କରିବାର ଅଛି, ସମଥିଂ ହାଜ୍ ହ୍ୟାପେନ୍ ଟୁ ଅଣ୍ଡରଷ୍ଟାଣ୍ଡ ସିଚୁଏସନ୍କୁ, ଯାହା ଚାଲୁଛି ସେମିତି କେବେ ଗ୍ରାଣ୍ଟେଡ୍ ନେବେନି। ଓକେ, ୟୁ ସୁଡ୍ ଅଲୱେଜ୍ ବି ବ୍ଲେସ୍ଡ ଫର୍ ହ୍ୱାଟ୍ ୟୁ ହାଭ୍। ଲିପ୍ସା, ଲାଇଫ୍ରେ ଯଦି ଭାଇ ଆଉ ତମ ଭିତରେ କିଛି ଗୋଟେ ହେଇଛି, ଆମେ ତ ଚାହିଁବୁନି କେବେ, ଯଦି ଝଗଡ଼ା ହେଇଛି ତମେ ହାରିବ ନିଜ ଆଡ଼ୁ ଆଗ? ନା ନା, ସେ ହାରିବେ ନା, ସରି କହିବା ମୋର, ସେ ସରି କହିବେ, ତା ଦ୍ୱାରା ଭୁଲିବେନି, ଭୁଲ ମୋ ଦ୍ୱାରା ହୁଏ। ୟେସ୍, ଓକେ, ତ ସରି କହିବା ମୋ କାମ, ଏଇ ଅଣ୍ଡରଷ୍ଟାଣ୍ଡିଂଟା ଭାଇ ଦରକାର। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ଶୋଇଙ୍ଗ ଦାଟ୍। ଆଚ୍ଛା ଭାଇ, ବହୁତ ବଢ଼ିଆ ଲାଗିଲା ଆମର ଏଇ ଯେଉଁ ସୋଟି, ମୁଁ ବି ସାବିତ୍ରୀ, ଆସିକି କେମିତି ଲାଗିଲା ଭାଇ? ବହୁତ ବଢ଼ିଆ ଲାଗିଲା ସନି ଭାଇ, ଫର୍ଷ୍ଟ ଟାଇମ୍ ବସିଲି ଆପଣଙ୍କ ସହିତ, ବହୁତ ବଢ଼ିଆ ଲାଗିଲା କଥା ହେଇକି, ଆଣ୍ଡ ଆଗରୁ ବି ବହୁତ ଥର ଆସିବି। ମୁଁ କହିଥିଲି ନା ଆମେ ହସିଛି ଗଡ଼ିଯିବା। ଲିପ୍ସା କ'ଣ କହିବ ମୁଁ ବି ସାବିତ୍ରୀ ଶୋ ପାଇଁ? ମୋତେ ଏଠିକି 91.9 ସିଦ୍ଧାର୍ଥ ଏଫ୍ଏମ୍ର ମୁଁ ବି ସାବିତ୍ରୀ ଏଇ ଶୋକୁ ଆସିକି ବହୁତ ସାରା ସିଜନ୍ସ ହେଇଛି, ଆଣ୍ଡ ଯାହା ହଉ ଏଇ ବର୍ଷ ବାହାହେଲା ମୋତେ ସୁଯୋଗ ମିଳିଲା ଏଠିକି ଆସିବା ପାଇଁ ମୋ ସତ୍ୟବାନଙ୍କ ସହିତ। ଆଣ୍ଡ ସବୁବେଳେ ସମସ୍ତଙ୍କୁ କହିବି, ସମସ୍ତଙ୍କ ଭିତରେ ଭଲ ପାଇବା ଏମିତି ଥାନ୍ତୁ, ଆଣ୍ଡ ଯେଉଁମାନେ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ ମାଧ୍ୟମରେ ଆମକୁ ଢେର ସାରା ଭଲ ପାଇବା ବି ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଭଲ ପାଇବା ଦେଇନାହାନ୍ତି, ବହୁତ କିଛି କଥା ଲେଖୁଛନ୍ତି, ତାଙ୍କୁ ବି ମୁଁ କ୍ଲିୟର କରିଦେଉଛି, ନା ତ ମୋ ସ୍ୱାମୀ ଆଗରୁ ମ୍ୟାରେଜ୍ ଥିଲେ, ନା ତ ଡିଭୋର୍ସି ଥିଲେ, ଆଣ୍ଡ ନା ତ ତାଙ୍କର ବହୁତ ଏଜ୍, ସେ ମୋଠୁ 2-3 ବର୍ଷ ବଡ଼, ଆଣ୍ଡ ହି ଇଜ୍ ୟଙ୍ଗ, ସେ ଜଣେ ବିଜନେସ୍ମ୍ୟାନ୍, ଆଣ୍ଡ ଫର୍ ମି ସେ ହେଉଛନ୍ତି ସବୁଠୁ ଯେଉଁ ହ୍ୟାଣ୍ଡସମ୍ ଗାଏ, ତ ମୁଁ ବାହା ହେଇଛି, ମୋ ସ୍ୱାମୀ ମୋତେ ଭଲ ଲାଗନ୍ତି। ସୋ ଏତିକି ମୁଁ କେବଳ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଯଦି ଆପଣମାନଙ୍କୁ ବି ଭଲ ଲାଗିଛି ମୁଁ ବି ସାବିତ୍ରୀ season 5 ର ଏଇ ଶୋଟି, ଭଲ ଲାଗିବ କ'ଣ, ଯଦି ବାହା ହେଇଥିବେ ତାହେଲେ ଆପଣଙ୍କୁ ଏମିତିଆ ସୁଯୋଗ ମିଳିବ।
ମୁଁ ଭଳିଆ ହେଇଥିଲେ ମିଳିବନି, ଛାଡ଼ନ୍ତୁ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆର୍ଜେ ସନିକୁ ଭଲ ପାଇବା ଦେବେ, ମୋ ଫେସବୁକ୍ ପେଜ୍କୁ ଲାଇକ୍ ଫଲୋ ସେୟାର କରିବେ, ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆର୍ଜେ ସନି 919କୁ ଫଲୋ କରିବେ। ତେବେ ଆଜି ଆପଣମାନଙ୍କ ପାଇଁ ସାବିତ୍ରୀ ଉପଲକ୍ଷେ ମୁଁ ବି ସାବିତ୍ରୀ ସିଜନ୍ 5ର ଚମତ୍କାର ଚମତ୍କାର ଶୋଜ୍ ଗୁଡ଼ିକ ଆସିବ, ଅପେକ୍ଷା କରିଥାନ୍ତୁ, ଶୁଣୁଥାନ୍ତୁ 919 ସିଦ୍ଧାର୍ଥ ଏଫ୍ଏମ୍, କହୁଥାନ୍ତୁ ଖୁବ୍ ଜମିଲା। Gifting partner Malabar Gold and Diamonds Bhubaneswar and Cuttack।